ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ, ଯାହାଫଳରେ ଆଠଗଡ଼ ସୋସାଇଟିରେ ଥିବା ଚାଷୀ ଆଜି ଆସି ପହଞ୍ଚିଛନ୍ତି କଂସଜନଗର ବ୍ଲକ୍ଠାରେ ଏବଂ ସେମାନଙ୍କର କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି ଯେ ବହୁଦିନ ଧରି ଧାନ ମଣ୍ଡିଠାରେ ତାଙ୍କ ଧାନ ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ତାଙ୍କର ଧାନ ମଣ୍ଡିକୁ ଗଲା ନାହିଁ କି ମଣ୍ଡିରୁ ଟଙ୍କା ମଧ୍ୟ ସେମାନେ ପାଇନାହାନ୍ତି ଏବଂ କିଛି ଚାଷୀଙ୍କ ସେମାନେ ଟୋକେନ୍ ପାଇଥିଲେ ମଧ୍ୟ ସେ ଟୋକେନ୍ର ଲାଭ ସେବାକୁ ବସିଲାଣି କିନ୍ତୁ କୌଣସି କର୍ତ୍ତୃପକ୍ଷ ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଆମ ପାଖରେ ସିଧାସଳଖ ଚାଷୀ ଭାଇମାନେ ଅଛନ୍ତି ଏବଂ ସିଧାସଳଖ ସେମାନେ ପ୍ରତିକ୍ରିୟା ନେବା କ'ଣ ରହିଛି ସେମାନଙ୍କର କ୍ଷୋଭ କ'ଣ କହିବେ? କେତେ ଦିନ ହେଲା ଆପଣ ଟୋକେନ୍ ପାଇଲେଣି? ଟୋକେନ୍ ଆମେ ପାଇଲୁଣୁ 15 ଦିନ ହେଲା କିନ୍ତୁ ଧାନ କେହି ନେଉନାହାନ୍ତି, ଯଦ୍ୱାରା ଧାନ ବାହାରେ ରହୁଛି, ବନ୍ୟଜନ୍ତୁମାନେ ଆସିକି ନଷ୍ଟ କରିଦେଲେଣି, ପୁଣି ନଷ୍ଟ ଉପରେ ନଷ୍ଟ। ଏହାକୁ ଗୁରୁତ୍ୱ ଦେଇକି କର୍ତ୍ତୃପକ୍ଷ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ। କ'ଣ କହିବେ ଆପଣ? ମାନେ ଚାଷୀମାନେ ବହୁତ ଦିନ ଧରି ପରିଶ୍ରମ କରୁଛନ୍ତି ବର୍ଷ ବର୍ଷ ସାରା ଏବଂ ସେମାନଙ୍କର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ବୋଲି ଧାନ ଅମଳ କରି ବିକ୍ରି କରିବା ପାଇଁ ମଣ୍ଡିକି ଯାଉଛନ୍ତି କିନ୍ତୁ ସେଠାରେ ସେମାନେ ବେହାଲ ହେଇ ଫେରୁଛନ୍ତି। ସରକାର ମଣ୍ଡି ଖୋଲିଛନ୍ତି କିନ୍ତୁ ମଣ୍ଡିରେ କୌଣସି ଚାଷୀର ଧାନ ଆଜି ପର୍ଯ୍ୟନ୍ତ ଯାଉନି, ଟୋକେନ୍ ଲାପ୍ସ ହେବାକୁ ବସିଲାଣି, ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ସାରିଲାଣି, ଚାଷୀ ବକେୟା ବର୍ତ୍ତମାନ, ସେ ଋଣ ଗ୍ରସ୍ତ ହୋଇକରି ଚାଷୀ ବର୍ତ୍ତମାନ ଅବ୍ୟବସ୍ଥାରେ ପଡ଼ୁଛି ଏମିତି, ଯାହାକି ବାଧ୍ୟ ହେଲେ ଚାଷୀମାନେ ଆଜି ଉତ୍ତେଜିତ ହୋଇ ବ୍ଲକ ଅଫିସକୁ ଆସି ଉଚ୍ଚ କର୍ତ୍ତୃପକ୍ଷମାନଙ୍କ ପାଖରେ ତାଙ୍କର ନିଜସ୍ୱ ମତାମତ ରଖିଲେ ଏବଂ ସେମାନେ କଥା ଦେଇଛନ୍ତି 3 ଦିନ ଭିତରେ ସେମାନେ ମଣ୍ଡିରୁ ଧାନ ଉଠାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ ସମସ୍ତ ଚାଷୀ ସେମାନଙ୍କୁ ସପ୍ତାହଟି ସମୟ ଦେଇକରି ବର୍ତ୍ତମାନ ଫେରୁଛନ୍ତି। ଯଦି ଆସନ୍ତା ସୋମବାର ଭିତରେ ଆର ବିହିତ କାର୍ଯ୍ୟାନୁଷ୍ଠାନ ନ କରାଯିବ ତାହେଲେ ରାସ୍ତାରେ କରିବା ପାଇଁ ସେମାନେ ଚେତାବନୀ ଦେଇ ଫେରିଯାଉଛନ୍ତି। ଦେଖନ୍ତୁ, ଆଗରୁ ମଧ୍ୟ ସେମାନେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ପ୍ରକାର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି, ଏବେ କ'ଣ ଚାହୁଁଛନ୍ତି ଆପଣ? ଦେଖନ୍ତୁ, ସରକାର ଯେଉଁ ଆମର ଚାଷୀମାନଙ୍କର, ଚାଷୀ ତ ଗଲା ଯୋଗୁଁ ଏ ବର୍ଷ ଗଲା ଆର ବର୍ଷକୁ ସେ ଚାଷୀ ଭୁଲିଯିବେ, କିନ୍ତୁ ସରକାର ଯେଉଁ ରେଜିଷ୍ଟ୍ରେସନ କରିଲେ ଏ ଚାଷୀମାନଙ୍କର ରେଜିଷ୍ଟ୍ରେସନ କରିଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ତାଙ୍କର ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନଙ୍କ ପାଖକୁ ଆସିଲେ ସେମାନେ କହୁଛନ୍ତି ଟାର୍ଗେଟ୍ ଫିଲ୍ ଅପ୍ ହୋଇଗଲାଣି, ଯେହେତୁ ଯେତିକି ଧାନ ଉଠିବା ତ ଉଠିଗଲାଣି, କିନ୍ତୁ ଏ ଚାଷୀ ଗଲା ଯୋଗୁଁ ଆଜି ବର୍ଷ ଧରି ଯେଉଁ ଖରା ବର୍ଷାରେ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ଧନ ଉପାର୍ଜନ କରିଛନ୍ତି ତାକୁ ଆଜି ବିକିବା ପାଇଁ ଆଜି ମଧ୍ୟ ବାରଦୁଆର ଶୁଣିପିନା ହୋଇ ଏ ବ୍ଲକ ସାମ୍ନାରେ ଏ ଧୁ ଧୁ ଖରାରେ ଆଜି ଆସି ସେମାନେ ସମସ୍ତଙ୍କ ପାଇଁ ଗୁହାରି କରୁଛନ୍ତି, କିନ୍ତୁ ତାଙ୍କର ଗୁହାରି ଶୁଣିବା ପାଇଁ କି ରାଜି ନାହାନ୍ତି, ଯେହେତୁ ଏ ବ୍ଲକର ଯେଉଁ ଅଛନ୍ତି ଆମର ସପ୍ଲାଇ ଇନ୍ସପେକ୍ଟର, ଯିଏକି ଯାହା ଜରିଆରେ ଏ ଆମର ସମସ୍ତ ଯେଉଁ ସୋସାଇଟି ଗୁଡ଼ିକ ଚାଲୁଛି, ସେ ସାର୍ଙ୍କ ପାଖକୁ ଆମେ ଅନୁରୋଧ କରିବା ପାଇଁ ଗଲୁ, ସେ କହିଲେ ମୋ ଟେବୁଲରେ କାମ ନାହିଁ, ମୁଁ ଏ ବିଷୟରେ କିଛି ଜାଣିନାହିଁ। ଆପଣମାନେ ଉଚ୍ଚ ଅଫିସ ଅଧିକାରୀମାନଙ୍କୁ ଜଣାନ୍ତୁ, ଯେହେତୁ ଆଜି ବାଧ୍ୟ ହୋଇ ଚାଷୀ କାନ୍ଦି କାନ୍ଦି କୁଆଡ଼େ ଯିବେ ଭାବିବେ, ଯେହେତୁ ସବ୍ କଲେକ୍ଟର ଆଜି ଆମର ବ୍ଲକରେ ମିଟିଂ କରୁଥିଲେ, ସବ୍ କଲେକ୍ଟର ପାଖକୁ ଯାଇକି ଗୁହାରି କଲେ, ବିଡିଓ ତ ନାହାନ୍ତି, ତହସିଲଦାର ସବୁ ଗୁହାରି କରିବା ପରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତା 4-5 ଦିନ ମଧ୍ୟରେ ଆମେ ଆପଣଙ୍କର ସମସ୍ତ ଧାନ ଉଠାଇବା ପାଇଁ ଆମେ ଚେଷ୍ଟା କରୁଛୁ, ଟାର୍ଗେଟ୍ ଆଣି ଉଠାଇବୁ। ଯେହେତୁ ଚାଷୀ ତ ଓଲା ଯୋଗୁଁ ସେମାନଙ୍କ କଥାରେ ବିଶ୍ୱାସ କରି ଆଜି ଫେରିଯିବା ପାଇଁ ବାଧ୍ୟ ହୋଇଛନ୍ତି, କିନ୍ତୁ ଯଦି ଆଗାମୀ ଦିନରେ ଏ ସପ୍ତାହ ମଧ୍ୟରେ ଯଦି ଚାଷୀଙ୍କର ଟାର୍ଗେଟ୍ ପୂରା ନ ହେଉଛି, ଧାନ ନ ଉଠୁଛି, ଚାଷୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବ, ଏ ବ୍ଲକ ଅଫିସ କଲେକ୍ଟର ଅଫିସ ଘେରାଉ କରିବ। ଦେଖୁଥିଲେ ଯେଉଁଭଳି ଭାବରେ ଚାଷୀମାନେ ଉତ୍ତେଜିତ ଅଛନ୍ତି ଏବଂ ସେମାନଙ୍କର ବର୍ଷ ସାରାର ଯେଉଁ ପରିଶ୍ରମ କରି ଧାନ ଅମଳ କରିଛନ୍ତି ସେମାନଙ୍କର ମୂଲ୍ୟ ମଧ୍ୟ ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ପରିବାର ଗୁଜୁରାଣ ମେଣ୍ଟାଇବାରେ ମଧ୍ୟ ବହୁତ କଷ୍ଟ ହେଉଛନ୍ତି ଏବଂ ଋଣ କରି ଯେଉଁଭଳି ଭାବରେ ଧାନ ଅମଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ଋଣ ମଧ୍ୟ ପରିଶୋଧ କରିପାରୁନାହାନ୍ତି। ଯଦି ଏହାର ଯଦି ସେମାନେ କିଛି କର୍ତ୍ତୃପକ୍ଷ ଯଦି ଦାୟିତ୍ୱ ନ ନିଅନ୍ତି ତାହେଲେ ଆଗାମୀ ଦିନରେ ସେମାନେ ମଧ୍ୟ ରାଜରାସ୍ତା ଗୋଲେଇବା ସହିତ ବ୍ଲକ ଘେରାଉ କରିବେ ଏବଂ କଲେକ୍ଟର ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। କବିଶ୍ୱର ନଗର ଗଣେଶ ଡାକ ରିପୋର୍ଟ, ଅର୍ଗସ ନ୍ୟୁଜ।